କେବେ ଭାବିଛନ୍ତି, ସମୁଦ୍ରର ପାଣି ଲୁଣିଆ କାହିଁକି ହେଇଥାଏ, ଯେତେବେଳେ କି ସମୁଦ୍ରକୁ ପାଣି ତ ବର୍ଷା ଆଉ ନଦୀରୁ ହିଁ ଆସିଥାଏ? ଦେଖ, ୟାର ରହସ୍ୟ ଲୁଚିଛି ଆମ ପୃଥିବୀ ପୃଷ୍ଠରେ ଥିବା ପଥର ମାନଙ୍କରେ। ବର୍ଷା ପାଣି ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସହ ମିଶି ଏସିଡିକ୍ ହେଇଯାଏ। ଆଉ ସେ ଏସିଡିକ୍ ବର୍ଷା ପାଣି ଯେତେବେଳେ ଆମ ପୃଥିବୀ ପୃଷ୍ଠରେ ଥିବା ପଥର ଆଉ ଚଟ୍ଟାଣ ଉପରେ ପଡ଼େ, ସେତେବେଳେ ପଥରର ଇରୋଜନ ବା କ୍ଷରଣ ହେଇଥାଏ। ଆଉ ସେଇ କ୍ଷରଣରେ ପଥରରେ ଥିବା ଅଲଗା ଅଲଗା ମିନେରାଲ୍ସ ବର୍ଷା ପାଣି ସହିତ ମିଶି ନଦୀ ପାଣି ଜରିଆରେ ସମୁଦ୍ରରେ ଡିପୋଜିଟ୍ ହେଇଥାନ୍ତି। ସାମୁଦ୍ରିକ ପ୍ରାଣୀ ସେଇ ମିନେରାଲ୍ସ ମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରିବା ପରେ କେବଳ ଦୁଇଟି ମିନେରାଲ୍ସ ପ୍ରଚୁର ଭାବରେ ବଞ୍ଚିଯାଆନ୍ତି, ସୋଡିୟମ ଆଉ କ୍ଲୋରାଇଡ୍। ଆପଣମାନେ ସ୍କୁଲରେ ପଢିଥିବେ କି ସୋଡିୟମ ଆଉ କ୍ଲୋରାଇଡ୍ ମିଶିକି ହିଁ ଲୁଣ ବନେଇଥାନ୍ତି। ଆଉ ସେଇ ଲୁଣ ଯୋଗୁଁ ସମୁଦ୍ର ପାଣି ଲୁଣିଆ ହେଇଥାଏ। ଆଉ ଏଇ ପ୍ରୋସେସ କୋଟି କୋଟି ବର୍ଷ ହେଲା ହେଇଆସୁଛି। ମାନେ ଆମ ସମୁଦ୍ରରେ ଏତେ ଲୁଣ ଅଛି ଯେ ଯଦି ଆମେ ସେଇ ଲୁଣକୁ ପୃଥିବୀ ଉପରେ ବିଛେଇ ଦେବା, ତାହେଲେ ପୃଥିବୀର ଚାରିପାଖେ ଲୁଣର 50 ଫୁଟର ଗୋଟେ ପରସ୍ତ ବନିଯିବ, ଯୋଉଟା କି ଜହ୍ନରୁ ବି ଦେଖାଯିବ। ତାହେଲେ ନଦୀ ପାଣି କାହିଁକି ଲୁଣିଆ ହେଇନଥାଏ? ସେଥିରେ ବି ତ ମିନେରାଲ୍ସ ମିଶିଥାନ୍ତି। କାହିଁକି ନା ନଦୀ ପାଣି ସମୁଦ୍ର ପାଣି ଭଳିଆ ସ୍ଥିର ହେଇନଥାଏ। ନଦୀର ପାଣି ସବୁବେଳେ ବହୁଥିବା ହେତୁ ସେଥିରେ ମିନେରାଲ୍ସ କେବେ ଡିପୋଜିଟ୍ ହେଇପାରନ୍ତିନି, ଯୋଉଥିପାଇଁ ନଦୀ ପାଣି କେବେ ଲୁଣିଆ ହେଇନଥାଏ। ଏବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ତାହେଲେ କ'ଣ ଆରମ୍ଭରୁ ସମୁଦ୍ର ପାଣି ମିଠା ଥିଲା? ହଁ, ପୃଥିବୀରେ ଯେତେବେଳେ ସମୁଦ୍ରର ସୃଷ୍ଟି ହେଇଥିଲା, ସେତେବେଳେ ସମୁଦ୍ରର ପାଣି ମିଠା ଥିଲା। କିନ୍ତୁ ସେହି ସମୟରେ ପୃଥିବୀରେ ଏତେ ଆଗ୍ନେୟଗିରି ଉଦ୍ଗୀରଣ ହେଉଥିଲା ଯେ ସେଥିରୁ ବାହାରୁଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଅନ୍ୟାନ୍ୟ ଖଣିଜ ଲବଣ ସବୁ ସମୁଦ୍ରରେ ହିଁ ମିଶୁଥିଲେ। ଆଉ ସେହି ସମୟରେ ପୃଥିବୀ ଏତେ ଗରମ ଥିଲା ଯେ ପାଣି ବାଷ୍ପ ହେଇ ଉଡ଼ି ଯାଉଥିଲା ଆଉ ଲୁଣ ସମୁଦ୍ରରେ ହିଁ ରହିଯାଉଥିଲା। ମାନେ ଯଦି ଆମେ ଏବେର ସମୁଦ୍ର ଆଉ 3.8 ବିଲିୟନ ବା 380 କୋଟି ବର୍ଷ ପୂର୍ବର ସମୁଦ୍ରକୁ ତୁଳନା କରିବା, ତାହେଲେ ସେବେର ସମୁଦ୍ରର ପାଣି ଏବେର ସମୁଦ୍ରର ପାଣି ଠାରୁ 1.5 ବା 2 ଗୁଣ ଅଧିକ ଲୁଣିଆ ଥିଲା। ଏବେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, 1 ଲିଟର ସମୁଦ୍ର ପାଣିରେ କେତେ ଗ୍ରାମ ଲୁଣ ଥାଏ?